ଏମାନଙ୍କ ପାଇଁ ସାରା ଲୋକମାନେ ସାରା ଭାରତ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଏମାନଙ୍କ ପାଇଁ ବହୁତ ଜିନିଷ ରେଟ୍ ମଧ୍ୟ ବଢ଼ିଯାଉଛି। ଏମାନେ ମାନେ ସମସ୍ତଙ୍କୁ ଚାଟିକି ଖାଇବା ପାଇଁ ସବୁ ବାହାରିଛନ୍ତି। ଓକେ, ସେମାନେ ହେଉଛନ୍ତି ଭାଇ ଆପଣ ଜାଣିଥିବେ ବିଜେପି ପ୍ରାର୍ଥୀ। ଏମାନେ ଭାଇ ସବୁ ଜିନିଷ ଗୁଡ଼ାକୁ ସବୁ ଆଇଟମ୍କୁ ଏମାନେ ସବୁ ରେଟ୍ ବଢ଼େଇ ସମସ୍ତଙ୍କୁ ଚାଟିକି ଖାଇବା ପାଇଁ ବାହାରିଛନ୍ତି। ଆପଣମାନେ ଡେଲି ଡେଲି ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଜିନିଷ ଯେଉଁଗୁଡ଼ାକ ଆସୁଛି ଆପଣମାନେ କିଣୁଛନ୍ତି ସେଇଗୁଡ଼ାକ ସବୁ ଏମାନେ ଚାଟିକି ଖାଉଛନ୍ତି। ତ କେମିତି, ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି। 2020 ପୂର୍ବରୁ ଆପଣମାନଙ୍କର ପେଟ୍ରୋଲ ଦର କେମିତି ଥିଲା, ଆଉ ଯେଉଁଟା ଆମେ ରିଫାଇଣ୍ଡ ଅଏଲ୍ ବୋଲିକି ଯେଉଁଟା ଖାଉଛୁ ସେଇଟା ଦର କେମିତି ଥିଲା। ଏବେ ବର୍ତ୍ତମାନ 2020ରେ ତ କରୋନା ଭାଇରସ୍ ହେଇକି ରେଟ୍ ବଢ଼ିଯାଉଛି, ଆଉ ମାଲ ମିଳୁନା ବୋଲିକି ରେଟ୍ ବଢ଼ିଗଲା। କିନ୍ତୁ 2020ରୁ 2026 ଆସିଲାଣି କିନ୍ତୁ ରେଟ୍ଟା ବଢ଼ିଯାଉଛି, କମୁନି କାହିଁକି? ଏଇଟା ଆପଣମାନେ ନିଶ୍ଚୟ ନୋଟିସ୍ କରିଥିବେ। ତ ଏଇଟା ଆମ ଭାରତ ସରକାର ବହୁତ ଲୋନ୍ ନେଇକି ରେଟ୍ ସବୁ ବଢ଼ାଇ ସାରିଲାଣି। ଆଉ ଯେଉଁଗୁଡ଼ାକୁ ଫ୍ରିରେ ମିଳୁଛି କହୁନାହାନ୍ତି, ଯେଉଁଟା ବସ୍, ଯେଉଁଟା ଲକ୍ଷ୍ମୀ ବସ୍, ଏଇଗୁଡ଼ାକୁ, ତାପରେ ଆମର ରାସନ କିମ୍ବା ଆମର ଯେଉଁଟା ସୁଭଦ୍ରା ପଇସା, ଏଇଟା ସବୁ ଲୋନ୍ ଦେଇକି ସବୁ ସେମାନେ ଦେଉଛନ୍ତି। ତ କେଉଁ ପଟେ ସେମାନେ ଚାଟିକି ଖାଇବା ବାହାରିଛନ୍ତି। ଓକେ, ତ ଏଇଟା ଭାବନ୍ତୁ ନା ସବୁ ଫ୍ରିରେ ମିଳୁଛି, ନାଇଁ ଗୋଟେ ଜାଗାରେ ଝିକିଲେ ଭାଇ ଗୋଟେ ଜାଗାରେ ସେମାନେ ଦେବେ। ଓକେ, ସେମିତି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ସତ କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏମିତି ଭିଡ଼ିଓ ପାଇବା ପାଇଁ ମୋତେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।